ଚିଣ୍ଡା ବିକାଶର ମୁଖିଆ ସାକ୍ଷୀ ଝୁଲେନ୍ ପୋଲ, କିନ୍ତୁ ଇ ଗାଁକେ ସହରର ପରିଚୟ ଦେଇଥିବାର ଇ ଝୁଲେନ୍ ପୋଲ ଆଜି ନିଜର ଅସ୍ତିତ୍ୱ ହରେଇଛେ। ଗଲା 3 ମାସ ତଳେ ଟ୍ରକ୍ ଦୁର୍ଘଟଣା ଲାଗି ବ୍ରିଟିଶ ଅମଲର ଏ ବ୍ରିଜ୍ ଭୁଷୁଡ଼ି ପଡ଼ିଥିଲା। ତାର ପରନୁ ସବୁବେଳେ ଭିଡ଼ଭାଡ଼ ଲାଗିଥିବାର ଇ ଜାଗାକେ ଆର୍ କିହେ ନାଇଁ ଯିବାର। ବ୍ରିଜ୍ ଭାଙ୍ଗବାନୁ ଝୁଲେନ୍ ପୋଲ ଅଞ୍ଚଳର ଦୋକାନ ବଜାର ଜାନା ଆନା ସବୁ ବନ୍ଦ ହେଇଯାଇଛେ। ପୋଲର ପୁନରୁଦ୍ଧାର ଲାଗି ସବୁ ମହଲନୁ ଦାବି ହେଉଛେ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତି ନାଇଥିବା ଲାଗି ବ୍ରିଜ୍ର ପୁନରୁଦ୍ଧାର ହେଇନେଇ ପାରୁଥିବାର କୁଚିଣ୍ଡାବାସୀ ଅଭିଯୋଗ କରିଛନ୍। ଝୁଲେନ୍ ପୋଲ ବିଗତ 2 ମାସ ଭାଙ୍ଗିଗଲାଣି। ବର୍ତ୍ତମାନ ଆମେ ସେ ଅଞ୍ଚଳରେ ଯାହା ଅଛନ୍ତି ଦୋକାନ ବଜାର ସମସ୍ତେ ସମସ୍ତେ ଜୀବନ ଜୀବିକା ପୁରା ଶେଷ ହେଇଛି ତାଙ୍କର। ସେମାନେ ପୁରା ଅତି ଦୁଃଖମୟ ଜୀବନ ବ୍ୟତୀତ କରୁଛନ୍। ଝୁଲେନ୍ ପୋଲ ଗୋଟେ ଇତିହାସ ଥିଲା କୁଚିଣ୍ଡାର, ସେଇଟା ଆଜି ଝୁଲେନ୍ ପୋଲ ନିଜେ ଇତିହାସ ରହିଯାଇଛି। ଆମେ ବରମ୍ବର ଆମେ ପ୍ରଶାସନକେ ସରକାରକେ ଅଭିଯୋଗ କଲୁନ, କେହି ଆମର କଥା ନାଇଁ ଶୁଣବାର। ଆଜ୍ଞା, ଲୋକ ବି ସବୁ ଦୃଷ୍ଟିରୁ ଆମର ଝୁଲେନ୍ ପୋଲକେ ନିର୍ଭର କରୁଥିଲେ, ସେଇଟା ଭାଙ୍ଗିଯିବା ଦ୍ୱାରା ଆଉ ଆମର ପ୍ରଶାସନ ବିଲକୁଲ ଅବହେଳା କରିକି ତାକେ ଆଉ ନୂଆ ରୂପେ ନେଇ ବନାବାର ଦ୍ୱାରା ଲୋକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍। ଯଦି ସରକାର ଯଦି ପ୍ରଶାସନ ଧ୍ୟାନ ନେଇ ଦେବେ କି ଆମର ସ୍ଥାନୀୟ ଜନପ୍ରତିନିଧିମାନେ ଏଥିର୍ଲାଗି ଜୋର୍ ନାଇଁ ଦେବେ ବୋଲେ ଆଗେ ବହୁତ ବଡ଼ ଆନ୍ଦୋଳନ ହେବା, ସେଥିର୍ଲାଗି ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିବା। ଏବେ ଯେତେବେଳେ ସେ ରାସ୍ତା ପୁରା ଖୋଲା ହେଲା ଏବଂ ନିର୍ଜନ ଲେଖେ ଜଣାପଡ଼ୁଛି, ସେନେ ଅସାମାଜିକ ତତ୍ତ୍ୱମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛେ, ସେନେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟର ରୁଣ୍ଡ ହେଉଛନ୍, ସେଟା ଚର୍ଚ୍ଚା ହେଉଛି। ତେଣୁ ସେ ଦିଗରେ ସରକାର ଏବଂ ପ୍ରଶାସନିକ ସ୍ତରରେ ବିଶେଷ ଧ୍ୟାନ ଦେବା ଦରକାର ଏବଂ ତୁରନ୍ତ ନିର୍ମାଣ ହିଁ ଏକମାତ୍ର ବିକଳ୍ପ, ଆଉ ତାର ବିକଳ୍ପ କିଛି ନାହିଁ। ବାମଣ୍ଡା ରାଜା ଦେବଗଡ଼କେ ଯୁଡ଼ବାର ଲାଗି 1903 ମସିହାରେ ପୋଲ ବନାବାର ପ୍ରସ୍ତାବ ରଖିଥିଲେ। ପୋଲ ବନା ହେବା ପରେ କୁଚିଣ୍ଡା ସହର ହୋଇଥିଲା। ସିଆଡ଼େ ପୋଲର ପୁନରୁଦ୍ଧାର ଲାଗି ବାର ବାର ଦାବି ପତର ଦେଉଥିଲେ ବିଲ୍ କେନ୍ସି ଫାଇଦା ନେଇ ହେଉଥିବାର କହିଛନ୍ ବିରୋଧୀ। ଜଲ୍ଦି ଇଟାର ସମାଧାନ ନାଇଁ ହେଲେ ଆଗ୍କେ ଜନ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍। ପ୍ରଶାସନକେ ଆମର ଜାତୀୟ କଂଗ୍ରେସ ତରଫରୁ ଆମେ 2 ଥର ମେମୋରାଣ୍ଡମ ଦେଇ ସାରିଲୁନ, ତଥାପି ପ୍ରଶାସନ ସ୍ଥାଣୁ କହୁଛନ୍ ଆଜି କର୍ମୁ କାଲି କର୍ମୁ, ଇଟା ହ୍ୟାଣ୍ଡଓଭର ହେବା PWDକେ। ଆମର ଜାଣବାର ଥି PWDକେ ହ୍ୟାଣ୍ଡଓଭର କେବେ ହେବା କାଣା ହେବା ଆମର ମତଲବ ନିନ। ବ୍ରିଜ୍ଟା କିନ୍ତୁ ଇମିଡ଼ିଏଟ୍ ନି ହେଲେ ଦିନେ ତ ଆଜ୍ଞା ଆନ୍ଦୋଳନ କର୍ମୁ, ଯେହେତୁ ପେଟ ଉପରେ ଲାତ ବାଜିବା ଏରିଆର ଏରିଆ। ଆମେ ତ ଲୋକାଲ ରିପ୍ରେଜେଣ୍ଟେଟିଭ ଆଜ୍ଞା, ଆମେ ଯାହା ହେଲେ ବି NSC ଚେୟାରମ୍ୟାନ୍ ଥିଲୁ ଆମେ ଆଜ୍ଞା, ଲୋକଙ୍କ ସାଙ୍ଗେ ରହିମୁ, ଲୋକମାନେ ଯେନ୍ତା କହିବେ ଆମେ ସେ ଅନୁସାରେ ଆଗ୍କେ ବଢ଼ମୁ ଆଜ୍ଞା। ଆଉ ଆମର କୁଚିଣ୍ଡାରେ ମୁଖ୍ୟ ଯିବାର ଆସବାର ରାସ୍ତା, ସେଥିରେ ଯେନ୍ ଝୁଲେନ୍ ପୋଲ ସେଟା ଭାଙ୍ଗି ଯାଇଛେ। ଏଇଟା କୁଚିଣ୍ଡା ସହର ଲାଗି ବହୁତ ପରିମାଣରେ କ୍ଷତି ହେଇଛେ, ପୁରା ସବଡ଼ିଭିଜନ ଏରିଆର ଲୋକ ଯାତାୟତ କରୁଥିଲେ, ତ ଏଇଟା ତୁରନ୍ତ କରାଯାଉ, ନହେଲେ ଜନ ଆନ୍ଦୋଳନ କରିକିରି ଏଇଟା ଜିଲ୍ଲା ପ୍ରଶାସନକୁ ଆମେ ଉଠବସ କରାମୁ, ଏଥିଲାଗି ପ୍ରସ୍ତୁତି ହେଉଛୁ। ଭାଙ୍ଗି ଯାଇଛେ ଝୁଲେନ୍ ପୋଲ, ଉଜୁଡ଼ି ଯାଇଛେ ଲୋକର ସପନ। ଦିନ ଥିଲା ଇ ପୋଲ କୁଚିଣ୍ଡାବାସୀଙ୍କର ଜୀବନରେଖା ଥିଲା ବେଲକେ ଇହାଦେ ଇତିହାସ ପାଲଟି ଯାଇଛେ। ଲୋକେ ଆଶା ରଖିଛନ୍ ଏଇ ପୋଲର ପୁନରୁଦ୍ଧାର ହେବା ଆର୍ କୁଚିଣ୍ଡାର ସୌନ୍ଦର୍ଯ୍ୟକେ ଦ୍ୱିଗୁଣିତ କରବା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଅର୍ଗସ ନ୍ୟୁଜ୍।